ହେଉଛି ଅଣ୍ଡା। ଶାଶୁମାଙ୍କ ଦେଶୀ ଷ୍ଟାଇଲରେ ଚାଲନ୍ତୁ ବନେଇବା ଅଣ୍ଡା ତରକାରୀ। ଅଣ୍ଡା ଆଳୁ ସିଝିଲା ପରେ ଅଣ୍ଡାକୁ ମୁଁ ଗୋଟିଏ କାଠି ସାହାଯ୍ୟରେ କଣା କରିକି ଏଇଠି ରଖିଦେଇଛି। ସୋରିଷ ତେଲ ଗରମ ହେଲା ପରେ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ପିଆଜ ପକେଇକି ଭଲ ଭାବରେ ତାକୁ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଅଦା ରସୁଣ ବଟାକୁ ଏବେ ପକେଇବା। ଟିକେ ଭାଜି ହେଲା ପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଗୋଟା ଲୁଣ ଦେବା। ତାକୁ ଟିକେ କଷିବା। ଘର ତିଆରି ମସଲା ଟିକେ ପକାଇବା। ଆଳୁ ଚକଟିକି ପକାଉଛି, କାରଣ ଜୁସ୍ଟା ଟିକେ ମୋଟା ରହିବ। ଏବେ ଆମ୍ବୁଲ ପାଣି ରେଡ଼ି କରିକି ରଖିଦେଇଥିବା। ଫୁଟି ଆସିବା ପରେ ଅଣ୍ଡା ପକାଇବା। ଆଗରୁ ରଖିଥିବା ଆମ୍ବୁଲ ପାଣିକୁ ବି ପକାଇଦେବା। ଏ ଅଣ୍ଡା ତରକାରୀ ରେଡ଼ି। ଓ, କି ସ୍ୱାଦିଷ୍ଟ! ଆବା।